ଜୟ ଜନତା ଭାଇମାନେ, ମୁଁ ଆପଣଙ୍କର ଭିଲେଜ୍ ଭାଇ ମିଶ୍ର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କର ସ୍ୱାଗତ। ଆପଣ ଜାଣିଥିବେ ଥମେଲ୍ ଦେଖି ଏଇଟା କେଉଁ ବ୍ଲଗ୍, ଆମର କାଙ୍ଗୁଲା କାଳୀ ଠାକୁରାଣୀଙ୍କର ଆଜି ଦଣ୍ଡ ଉଠୁଛି। ଆଉ ବହୁତ ଖୁସି ଲାଗୁଛି କାହିଁକିନା ବର୍ଷେ ପରେ ଫାଙ୍କା ପରେ ପୁଣି 13 ଦିନ ଯାତ୍ରା କରିବେ। ଆଉ ବହୁତ ଖୁସି ଲାଗୁଛି, ଦଣ୍ଡ ଯାତ୍ରା ଆରମ୍ଭ ହେବ ଏବେ, ମାନେ ଆଜିଠୁ ଆରମ୍ଭ 13 ଦିନ ଯାକେ। ତା'ପରେ ବହୁତ ଖୁସି ଲାଗୁଛି, ମାନେ ମେରୁଡ଼ା ପାଖେ ହେବ 13 ଦିନ ରହିଲା, ଆପଣମାନଙ୍କୁ ଇନଭାଇଟ୍ ରହିଲା। ଯେମିତି ହେଲେ ଆସନ୍ତୁ, ଆମର 13 ତାରିଖ ଦିନ ମେରୁ ଯାତ୍ରା ଆମର କାଙ୍ଗୁଲା ଠାରେ ଫେରୁ ହେଉଛି। ବହୁତ ଲୋକ ଅଛନ୍ତି, ବହୁତ ଭଲରେ ହେଉଛି, ଆପଣମାନେ ଯେମିତି ହେଲେ ଆସିବେ। ଆଉ କାଲି ନୂଆଗାଁ 1 ତାରିଖରେ ଆମର ବନ୍ଧାଣ ଖାଇଯିବେ ଆମର ମା ଠାକୁରାଣୀ, ରଶ୍ମି ଡିଜେ ବର୍ଷେ ଡିଜେ ଲଢ଼େଇ ହେବ। ଆମର ପୂର୍ବପୁରୁଷ ରୋଷେଇ ଯେ ଆମ ଠାକୁରାଣୀ ନୂଆଗାଁ ଯିବେ ବନ୍ଧାଣ ଖାଇ, ସେଇଠି ଫାଷ୍ଟ ବନ୍ଧାଣ ଖାଇସାରିଲା ପରେ ବିଭିନ୍ନ ଜାଗାକୁ ଯିବେ, ତାହେଲେ ଗୋଟେ ମାନସିକ ଥିବ। ଆଉ ସବୁ ପୂର୍ବପୁରୁଷ ଚାଲିଛି, ଆଉ ମାନେ କାଲି ଯଦି ଭିଡ଼ିଓଟା ଦେଖୁଥିବ, କାଲି ମାନେ 1 ତାରିଖରେ ଯଦି ଭିଡ଼ିଓଟା ଆପଣମାନେ ଦେଖୁଥିବେ, ଯେମିତି ହେଲେ ଉପର ସନ୍ଧ୍ୟା ସିଧା ପଳେଇ ଆସ ଦେଖିବ। ଆଉ ଯଦି 3 ତାରିଖରୁ 4 ତାରିଖ ଯାଏ ଦେଖୁଥିବ, ଆସିବେନି, ଆର ବର୍ଷ ଯାଇକି ଆସିବ, କାହିଁକିନା ସେତେବେଳେ ସରି ସାରିଥିବ। ଏକରେ ହଉ, ଚାଲନ୍ତୁ ତେବେ ମନ୍ଦିର ଆଡ଼େ ରାମଟା ବୁଲେଇଦେବା, କେମିତି ଆମର ଦଣ୍ଡ ଉଠା ହେଉଛି। ଆପଣମାନେ ଯଦି ନୂଆ ହେଇଥିବ, ଚାଲନ୍ତୁ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ, ସବୁ କର, ସବସ୍କ୍ରାଇବ୍ କରୁଛ, ଆମର କରୁନ ନହେଲେ ସମସ୍ତଙ୍କର ସବସ୍କ୍ରାଇବ୍ କରୁଛ, ମୋର ସବସ୍କ୍ରାଇବ୍ କର ଟିକେ ଭାଇମାନେ। ଏମାନଙ୍କୁ ଯେ ବୁଲେ ଆଣୁ, ଏମାନଙ୍କୁ ଖାଇବାକୁ ଦେଉଛି, କେତେ ପଇସା ମୋର ଖର୍ଚ୍ଚ ହେଉଛି ଜାଣିଛୁ ଭାଇମାନେ, ଏମାନେ ଏମାନେ ଲାଇବେନି, ଭାଇମାନେ ବହୁତ ଇଏ କରେ, ଭାଇମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ, ତମେ ଭିଡ଼ିଓ ନ ଦେଖ କି ନ ଦେଖ କି ଦେଖ କି ନ ଦେଖ, ସବସ୍କ୍ରାଇବ୍ ହେଲେ କର। ଚାଲନ୍ତୁ ଦେବ ଯିବା,
ମାଗଣା ତୋର ଋଣ ଦିଆ ହଉଛି ଇଏ ଦେଉଛି ଭାଇ ମାନେ କଣ କଣ ତା ଟିକେ ଖୁସି ହେଲା ବୋଲି ତରଭୁଜ ଗୁରା ବାଣ୍ଟି ଦେଲେ ସବୁକୁ ମାଗଣାରେ ଫ୍ରି ହେଲେ ମୁଁ ପାଇଲି ନାହିଁ ସମସ୍ତେ ପାଇଲେ ହେଲେ ମୁଁ ପାଇଲି ନାହିଁ ଆସେ।